ବିନା ପିତାରେ କଲରା ତରକାରୀ ବହୁତ ଟେଷ୍ଟି ବନେଇଛି। ମୁଁ ଚାରିଟା ମିଡ଼ିୟମ ସାଇଜ କଲରା ନେଇଛି, ଶୁଖା ନଡ଼ିଆ, ଗୋଟେ ପିଆଜ, ଅଦା ରସୁଣ, ଗୋଟେ ଟମାଟୋ। କଲରାକୁ ଏମିତି ଭାବେ ଆମେ ଚାରି ଖଣ୍ଡ କରିଦେବା। ଗୋଟେ ସାଇଡ଼ରେ ଲାଗିକି ରହିଥିବ, ତା ମଝିରେ ମଞ୍ଜି ଥିବ, ତାକୁ ବାହାର କରିନେବା। ଗୋଟେ ଜାଗାରେ ପାଣି ନେବା, ସେଥିରେ ଲୁଣ ହଳଦୀ ପକାଇକି କଲରା ସେଥିରେ ପକାଇଦେବା। ତାକୁ ଆମେ କିଛି ସମୟ ଭିଜେଇକି ରଖିଦେବା। ଏମିତି କରିବା ଦ୍ୱାରା କଲରା ଆମର ବେଶୀ ପିତା ଲାଗିବନି, ତା ସାଇଡ଼ରେ ରଖିଦେବା। ଅଳ୍ପ ଶୁଖିଲା ନଡ଼ିଆ ଆମେ କାଟିନେବା ତିନି ଚାରି ଖଣ୍ଡ। ପିଆଜକୁ ବି ବଡ଼ ବଡ଼ ଖଣ୍ଡରେ କାଟିନେବା, ଟମାଟୋରୁ କି ବଡ଼ ବଡ଼ ଖଣ୍ଡରେ କାଟିନେବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ତିନି ଚାମଚ ସୋରିଷ ତେଲ ପକାଇଦେବା। ସେଥିରେ ପିଆଜ, ଦୁଇଟା କଞ୍ଚା ଲଙ୍କା, ଅଦା ରସୁଣ, ନଡ଼ିଆ ପକାଇକି ତାକୁ ଆମେ ଭାଜିନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାନି, ସେଥିରେ ଆମେ ଟମାଟୋ ସ୍ୱାଦ ଅନୁସାରେ ଲୁଣ ହଳଦୀ ଗୁଣ୍ଡ ପକାଇ ତାକୁ କିଛି ସମୟ ଭାଜିନେବା। ଇଏ ଆମର ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରୁ ବାହାର କରିଦେବା। ଥଣ୍ଡା ହେବା ପାଇଁ ଛାଡ଼ିବା। ପ୍ୟାନ୍ରେ ତିନି ଚାମଚ ସୋରିଷ ତେଲ ପକାଇବା, ସେଥିରେ କରେଲାକୁ ଆମେ ଚୁପୁଡ଼ିକି ଏମିତି ପକାଇଦେବା। କରେଲାକୁ 50% ଫ୍ରାଏ କରିବା, ତା'ପରେ ଅଳ୍ପ ଟିକେ ଲୁଣ ପକାଇଦେବା। ତାକୁ ଏମିତି ଲଗାତାର ଆମେ ଚଲାଉଥିବା, ଓଲଟ ପାଲଟ କରିକି ତାକୁ ଆମେ ଫ୍ରାଏ କରିବା। ଇଏ 50% ସିଝିଗଲାଣି, ତାକୁ ଏବେ ବାହାର କରିନେବା। ଆପଣ ନିଶ୍ଚୟ ଏମିତି କଲରା ତରକାରୀ ଥରେ ବନେଇ ଖାଆନ୍ତୁ, ବେଶୀ ପିତା ଲାଗିବନି। ମସଲା ଥଣ୍ଡା ହେଇଗଲାଣି, ତାକୁ ଆମେ ଜାର୍ରେ ଦେଇଦେବା। ତାକୁ ଆମେ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ଏବେ ପ୍ୟାନ୍ରେ ତିନି ଚାମଚ ସୋରିଷ ତେଲ ପକାଇବା। ସେଥିରେ ଆମେ ଜିରା ଅଧା ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ଅଧା ଚାମଚ କଲର୍ ପାଇଁ ସେଥିରେ ମସଲା ଦେଇଦେବା। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଧା ଚାମଚ, ଆମଚୁର ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଗରମ ମସଲା ଅଧା ଚାମଚ ପକାଇ ତାକୁ ଭଲ ଭାବରେ ମିଶାଇଦେବା। ଏଥିରେ ମସଲା ପାଣି ଦେଇଦେବା, ତାକୁ ଭଲ ଭାବରେ ମିକ୍ସ କରିକି ଲୁଣ ଅଳ୍ପ ପକାଇ କିଛି ସମୟ ଢାଙ୍କିଦେବା। ତା'ପରେ ତାକୁ ମଝିରେ ମଝିରେ ଆମେ ଚଲାଉଥିବା। ଇଏ ମସଲା ଭଲ ଭାବରେ କଷି ହେଇଗଲାଣି, ସେଥିରେ କଲରା ଆମେ ପକାଇଦେବା। ମସଲାକୁ କଲରାରେ ଭଲ ଭାବରେ ମିଶାଇଦେବା। ଏହି ସମୟରେ ଫ୍ଲେମ୍ ସିମ୍ ରଖିବା, ତାକୁ କିଛି ସମୟ ଢାଙ୍କିଦେବା। ଢକଣ ବାହାର କରିକି ତାକୁ ଟିକେ ଆମେ ଚଲାଇ ନେବା, ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଲା ପରେ ଭଲ ଭାବରେ ମିଶାଇ ଢାଙ୍କିଦେବା। ତା'ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏହି ସମୟରେ ଫ୍ଲେମ୍ ମିଡ଼ିୟମ୍ ରଖିବା, ମଝିରେ ତାକୁ ଟିକେ ଆମେ ଚଲାଇଦେବା। କଲରା ଭଲ ଭାବରେ ସିଝିଗଲାଣି, ସେଥିରେ ଧନିଆ ପତ୍ର ପକାଇଦେବା, ତାକୁ ଭଲ ଭାବରେ ମିଶାଇଦେବା। କଲରା ତରକାରୀ ଆମେ ତିଆରି ହୋଇଗଲା। ଆପଣ ଏମିତି ତରକାରୀ ଘରେ ବନେଇ ଖାଆନ୍ତୁ, ଏନ୍ଜୟ କରନ୍ତୁ, ହେଲ୍ଦି ରୁହନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଚ୍ୟାନେଲ୍ ନୂଆ ହୋଇଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ।